ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଶୁଭମ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ପବ୍ଲିକ୍ ମୁଭି ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ଘରେ ପଶୁଛି କି ସାପ? ଆପଣଙ୍କ ବାହାର କରିପାରୁନାହାନ୍ତି ସାପ? ତାହେଲେ ଆଜି ଶୁଣି ରଖନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଆପଣଙ୍କ ଘରୁ ସାପ ତଡ଼ିଦେବ ଏବଂ ଆପଣଙ୍କ ଘରୁ କେବେ ବି ସାପ ପଶିବାକୁ ସାହସ କରିବ ନାହିଁ। ଚାଲନ୍ତୁ, ବେଶୀ କିଛି ନ କହି ଭିଡ଼ିଓକୁ ଆରମ୍ଭ କରିଦେବା। ତାହେଲେ ଶୁଣନ୍ତୁ ମୋ କଥା। ଆପଣଙ୍କ ଘରେ ଯଦି ସାପ ବାରମ୍ବାର ପଶୁଥାଏ, ଆପଣ ତାକୁ ତଡ଼ି ନ ପାରନ୍ତି, ଯଦି ବି ତଡ଼ୁଥାନ୍ତି ତାହେଲେ ସାପ ଭିତରକୁ ପୁଣି ପଶି ଆସେ, ତାହେଲେ ଆପଣ ଏମିତି ଗୋଟେ ଉପାୟ ମୋ ଠାରୁ ଶୁଣିବେ, ଯାହାକି ଆପଣ ଆଗରୁ କେବେ ଶୁଣି ନଥିବେ। ଆପଣଙ୍କ ହୁଏ ଆପଣଙ୍କ ଘରେ ବହୁତ ସାପ ପଶୁଥିବେ, ବିଭିନ୍ନ ପ୍ରକାର ସାପ ପଶୁଥିବେ। ଏହା ବିଭିନ୍ନ ପ୍ରକାର ସାପଙ୍କ ପାଇଁ ବହୁତ କାମ କରିବ। ତାହେଲେ ଆପଣ ଶୁଣନ୍ତୁ। ପ୍ରଥମେ ଆପଣଙ୍କ ଘରେ ଝୁଣା ଦାନି ଥିବ। ସେ ଝୁଣା ଦାନିରେ ଆପଣ ଘଷି ନ ପୁରାଇ ନଡ଼ିଆ କତା ପୁରାଇ ନିଆଁ ଲଗାନ୍ତୁ। ତାପରେ ଝୁଣା ପକାନ୍ତୁ। ଝୁଣା ବେଶୀ ମାତ୍ରାରେ ପକାଇବେ ଏବଂ ଆପଣଙ୍କ ମାର୍କେଟରେ ବିକ୍ରି ହେଉଥିବ ଖୋଲା ସୋରିଷ, ପ୍ୟାକେଟ୍ ସୋରିଷ ନ ଆଣି ଖୋଲା ସୋରିଷ ଆଣିଲେ ତାହାର ବାସ୍ନା କିଛି ଅଲଗା ଥାଏ। ତେଣୁ ଏହାକୁ ଦେଇ ଝୁଣା ଦିଅନ୍ତୁ ଏବଂ କିଛି ସମୟ ଏହା ଯେଉଁ ସ୍ଥାନରେ ସାପ ପଶିଛି, ସେ ସ୍ଥାନରେ କବାଟ ଦେଇ ତାକୁ ଝୁଣାଟାକୁ ଲଗାଇ ଦିଅନ୍ତୁ ଏବଂ ଦେଖିବେ ସାପ ନିଶ୍ଚୟ ବାହାରିକି ବାହାରକୁ ପଳାଇବ। ଆପଣ ତାକୁ କେବେ ବି ଆପଣ ଆଖପାଖ ସ୍ଥାନରେ ଦେଖିପାରିବେ ନାହିଁ, କାରଣ ଏହି ଉପାୟ ଏକ ବୈଦ୍ୟୁତିକ ଉପାୟ, ଯାହାକି ମୁଁ ଏକ ଗ୍ରନ୍ଥରୁ ପଢ଼ିଥିଲି। Thanks ଦୋସ୍ତ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର ଏବଂ ଯେତେ ମାତ୍ରାରେ ଆପଣ ଏହାକୁ ଭାଇରାଲ୍ କରିପାରିବେ।